ସକାଳୁ ଉଠି ଦେଖେ ତ ଆଜି ରୋଷେଇ ଘରର ଏମିତି କିଛି ଅବସ୍ଥା ହେଇଛି। ଠାକୁର ପାନ ମାନେ ଆସିକି ଆମର ଯେଉଁଠି ଆଡ଼ଜଷ୍ଟ ଫ୍ୟାନ୍ ଲାଗେ ସେଇଠି ଆସିକି ସେମାନେ ସବୁ ବହୁତ ସାରା କାଠି ଆଣିକି ପକେଇଛନ୍ତି। ସବୁ ଗ୍ୟାସ୍ ଉପରେ ବି ପଡ଼ିଥିଲା। ଆଉ ଆଡ଼ଜଷ୍ଟ ଫ୍ୟାନ୍ ବି ଯେଉଁଠି ସେଠି ବି ସେମାନେ ରଖିଛନ୍ତି। 2-3 ଦିନ ହେଲା ପ୍ରାୟ ସେମାନେ ଆସିକି ବସା କଲେଣି। ଦୁଇଟା ଚଢ଼େଇ ଆଉ ଆଡ଼ଜଷ୍ଟ ଫ୍ୟାନ୍ ଦେଲା ବେଳକୁ ସେମାନେ ଉଡ଼ି ଯାଉଛନ୍ତି। ସେଥିପାଇଁ ୟାଙ୍କୁ କହିଲେ ଚାଲ ଗୋଟେ ଫଳ ଡାଲାରେ ଆମେ ସେଇଠି ବାନ୍ଧିଦେବା, ଆଉ ସେ ସେଇଠି ବସା କରିବେ। ତାଙ୍କୁ ଆମେ ଡିଷ୍ଟର୍ବ କରିବାର ନାହିଁ କି ସେ ଆମକୁ ଡିଷ୍ଟର୍ବ ବି କରିବାର ନାହିଁ। କାହିଁକିନା ମୁଁ ଯେତେବେଳେ ବି ଯାହା ବି ରୋଷେଇ କରୁଛି ଆଡ଼ଜଷ୍ଟ ଫ୍ୟାନ୍ ଦେଲା ବେଳକୁ ସେ ଉଡ଼ି ଯାଉଛି। ଆଉ ତାପରେ ଆମେ ଡାଲାଟା ବାନ୍ଧିଦେଲୁ ବଢ଼ିଆ ସେଟ୍ କରିକି। କିନ୍ତୁ ପାରାମାନଙ୍କର ଅଭ୍ୟସ୍ତ ଯେହେତୁ ହେଇଯାଇଛି ସେଠି ରହିବା ପାଇଁ, ସେ ଯିବେ କି ନାହିଁ ଡାଉଟ୍ରେ ଆମେ ଅଛୁ। ତାପରେ ଏପଟରେ ଆସିକି ମୁଁ କ'ଣ କଲି, ଯାହା ସବୁ କାଠି ଗୁଡ଼ାକ ସେ ଫ୍ୟାନ୍ ପାଖରେ ରଖିଦେଲା ଆଉ ତଳେ କିଛି ପକାଇ ଦେଇଥିଲା, ସେଗୁଡ଼ା ସବୁ କାଢ଼ିକି ମୁଁ ସେ ଡାଲାରେ ପକାଇଦେଲି। ଆଉ ସେପଟରେ ମୁଁ ବାହାରେ ଯାଇକି ମୁଁ ଦେଖିବି ଯେ ସେ ପାରା ସେଇ ଡାଲାକୁ ଆସୁଛନ୍ତି କି ନାହିଁ। କିନ୍ତୁ ମୁଁ ଦେଖିଲି ଯାଇକି ବାହାର ପଟରୁ ଯେ ପାରା ଆସିଗଲେଣି, କିନ୍ତୁ ସେ ଡାଲାକୁ ଯାଉନାହାନ୍ତି। ତାଙ୍କର ଯେଉଁଠି ମାନେ ବସା ଆଗରୁ କରୁଥିଲେ ସେ ସେଇଠି ଯେହେତୁ ଅଭ୍ୟସ୍ତ ହେଇଯାଇଛନ୍ତି, ସେ ସେଇଠିକି ହିଁ ଆସୁଥିଲେ। ତାପରେ ମୁଁ ତ ବାନ୍ଧି ଦେଇକି ପଳେଇ ଆସିଲି। ଆଉ ଏପଟରେ ଗାଧୋଇ ପାଧୋଇକି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି। ଟିକେ ମୋର ବ୍ରେକଫାଷ୍ଟରେ ଶାଗ ବନାଉଛି। କାହିଁକି ନା ଆଜି ଟିକେ ବ୍ରେକଫାଷ୍ଟରେ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା ମମିର ମୋର। ସେଇଥିପାଇଁ ମୁଁ ଶାଗ ଭାଜି ନେଉଛି। ଆଉ ଏବେ ତ ଶୀତ ଟିକେ ଛାଡ଼ିଛି, ଗରମ ଆସିଗଲାଣି। ପଖାଳ ଖାଇବାକୁ ତ ଭଲ ଲାଗିବ। ଆଉ ଶୀତ ଦିନରେ ପଖାଳ ତ ଏତେ ଟେଷ୍ଟ ଲାଗେନି, କିନ୍ତୁ ଗରମ ଦିନରେ ପଖାଳଟା ବହୁତ ଟେଷ୍ଟ ଲାଗେ। ଆଉ ପଖାଳ ସହିତ ତା ଶାଗ ଭଜା, ତା ସହିତ ମାଛ ଭଜା, ଆଉ ଖାଇବା ତ ପୁରା ଜମିବ। ଆଉ ତାପରେ ଯେଉଁ ନିଦ। ତା ଭିତରେ ମୋର ତ ଶାଗଟାକୁ ସିଝେଇ ନେଇଥିଲି। ତାପରେ ରସୁଣକୁ ଛେଚି ଦେଇକି ଛୁଙ୍କ ଦେଇଦେବି। ଆଉ ଶାଗଟାକୁ ମୁଁ ଛାତ ଉପରୁ କାଲି ତୋଳିକି ଆଣିଥିଲୁ। ଯାହା ବି ସବୁ ଗମଲାରେ ହେଇଥାଏ ତାକୁ ଏମିତି ବଢ଼ିଗଲେ ମୁଁ ତାକୁ ନେଇ ଆସିକି କରିକି ଖାଇଦିଏ। ଆଉ ବିନା ସାର ମସଲାରେ ନା ଶାଗଟା ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏପଟରେ ମୋର ଶାଗଟା ହେଇଗଲା ରେଡ଼ି। ଏପଟରେ ମୁଁ ମାନେ କଡ଼ା ବସେଇଦେଲି, ଆଇଁଷ କଡ଼ା। ଆଉ ମାଛକୁ ଏପଟେ ଧୋଇ ଧାଇକି ରଖିଥିଲି, ଲୁଣ ହଳଦୀ ଗୋଳେଇ ଦେଲି। ତାପରେ କଡ଼େଇ ପୁରା ତାତିକି ଧୂଆଁ ବାହାରିଲା, ମାଛ ମୁଁ ଛାଡ଼ିଦେଲି ଭାଜିବା ପାଇଁ। ଆଉ ଯେତିକ ମାଛ ମୁଁ ଏବେ ପଖାଳ ଭାତରେ ଆମେ ଖାଇବୁ ସେତିକ ଭାଜିବୁ, ଆଉ ବାକି ତକ ରଖିଦେବୁ ଦ୍ୱିପହର ରୋଷେଇ କରିବି। ହେଇଗଲା ମୋର ମାଛ ଭଜା ରେଡ଼ି। ଆଉ ଏପଟେ ତ ମୋର ଶାଗ ହେଇଯାଇଥିଲା। ତାପରେ ପଖାଳ କଂସା ଧରିକି ବସିଗଲି। ମମିର ମୋର ବାଢ଼ି ଦେଇଥିଲି। ମମି କହିଲେ ମୁଁ ଟିଭି ଦେଖିକି ସେଇ ଟିଭି ରୁମ୍ରେ ଖାଇବି, ଆଉ ମୁଁ ଏଇଠି ବସିକି ଖାଇ ନେଉଛି। ସତରେ ମଜା ଆସିଗଲା ପଖାଳ ଖାଇକି। ଆଉ ତାପରେ ପଖାଳ ଖାଇସାରିଲା ପରେ ମୋ ପୁଅ ଟିକେ ହସ୍ପିଟାଲ ଯିବ ବୋଲି ତାକୁ ଟିକେ ମାନେ ରେଡ଼ି କରିଦେଇଥିଲି। ଆଉ ଡାଡ଼ିଙ୍କ ସହିତ ସେ ଗଲା। ଇଏ ବି ଅଛନ୍ତି ତଳେ, ତାଙ୍କୁ ନେଇଯିବେ ହସ୍ପିଟାଲ। ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଡାଡ଼ିଙ୍କର ବି କ'ଣ ଟିକେ ଚେକଅପ୍ କରେଇକି ସେମାନେ ଆସିବେ। ତାଙ୍କୁ ଛାଡ଼ି ସାରିଲା ପରେ ମୋର ରୋଷେଇବାସ କାର୍ଯ୍ୟକ୍ରମ ସାରି ଦେଇଥିଲି। ସାରି ଦେଇ ସାରିଲା ପରେ ଖାଇ ପିଇକି 4ଟା ବେଳକୁ ଉଠି ସାରିଲା ପରେ ମୋ ସାଙ୍ଗକୁ ଟିକେ କଲ୍ କରିଥିଲି। ଯେହେତୁ ଆଜି ଟିକେ ଫେସିଆଲ୍ କରିବାର ଥିଲା, ମୁଁ କହିଲି ଆସିବ ଆଜି ଟିକେ ଫେସିଆଲ୍ କରିନେବା। ଆଉ ଛାତ ଉପରକୁ 2 ଜଣ ପଳେଇ ଯାଇଥିଲୁ। ଗପସପ ହେଇକି ସେ ମୋର ଫେସିଆଲ୍ କରିଦେଇଥିଲେ। ଭିଡ଼ିଓଟି ଆଜି ପାଇଁ ଏତିକି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।